ଏମିତି ଏକ ସହର ଅଛି ଯେଉଁଠି ଆମିଷ ଛୁଇଁବା ମନା, ଖାଇବା ମନା ଏବଂ ବିକ୍ରି କରିବା ମଧ୍ୟ ମନା। ଏଠାରେ ଅଧିକାଂଶ ଲୋକେ ଶାକାହାରୀ, କେହି ଆମିଷ ଖାଇବାକୁ ଚାହିଁଲେ ବି ଖାଇପାରିବେନି। ଏଠି ଆମିଷ ଜାତୀୟ ଖାଦ୍ୟ ସମ୍ପୂର୍ଣ୍ଣ ବ୍ୟାନ। ଛୋଟିଆ ସହରଟି, ନାଁ ତାର ହେଉଛି ପାଲିତାନା। ଏହା ଗୁଜରାଟର ଭାବନଗର ସହରରେ ଅଛି। ଏଠାରେ ଜୀବଜନ୍ତୁ ମାରିବାକୁ ବ୍ୟାନ ହୋଇଛି। ସମଗ୍ର ବିଶ୍ୱରେ ଇଏ ଗୋଟିଏ ମାତ୍ର ଶାକାହାରୀ ସହର। ସୂଚନା ମୁତାବକ 2014 ସରକାର ପାଲିତାନା ସହରର ସବୁ ନନଭେଜ ଦୋକାନକୁ ବନ୍ଦ କରିଦେଇଥିଲେ। ଏଠାରେ ଜୀବଜନ୍ତୁକୁ ମାରିବାକୁ ଲଗାଯାଇଥିଲା ପ୍ରତିବନ୍ଧକ। ଏହି ସରକାରୀ ଆଦେଶକୁ ନ ମାନିଲେ ଦଣ୍ଡବିଧାନର ନିୟମ ବି ରହିଥିଲା। ତେବେ ଆପଣ ଭାବୁଥିବେ ଏମିତି ନିୟମ କାହିଁକି, ଏହା ପଛରେ ବି ରହିଛି ଏକ କାହାଣୀ। ପାଖାପାଖି 200 ଜନ୍ୟ ସନ୍ଥଙ୍କର ଆମରଣ ଅନଶନ ପରେ ଏ ନିୟମ ଜାରି ହୋଇଥିଲା। ଆମିଷ ଜାତୀୟ ଖାଦ୍ୟ ବ୍ୟାନ୍ କରାଯାଇଥିଲା। ସେଠାକାର ଜନ୍ୟ ସନ୍ଥ କୁହନ୍ତି ସେ ତାଙ୍କ ଜୀବନ ଦେବାକୁ ପ୍ରସ୍ତୁତ, ହେଲେ ଜୀବଜନ୍ତୁଙ୍କ ବଧ କରି ଖାଇବେନି। ତେଣୁ ଅନଶନ କରି ସହରର 250 ଆମିଷ ଦୋକାନ ବନ୍ଦ କରିଦେଇଥିଲେ। ଆଉ ରାଜ୍ୟ ସରକାର ଗୁଜରାଟର ପାଲିତାନା ସହରରୁ ଆମିଷମୁକ୍ତ ଜୋନ୍ ଘୋଷଣା କରିଥିଲେ। ଗୁଜରାଟର ପାଲିତାନା ସହର ଭାବନଗରରୁ ପାଖାପାଖି 50 କିମି ଦୂରରେ। ପାଲିତାନାରେ 100ରୁ ଅଧିକ ମନ୍ଦିର ରହିଛି, ଯାହା ଜନ୍ୟ ସମ୍ପ୍ରଦାୟର ଏକ ବଡ଼ ତୀର୍ଥସ୍ଥଳ। ଏଠାରେ ଡାଏରୀ ପ୍ରଡକ୍ଟ ତଥା କ୍ଷୀର, ଘିଅ, ପନିର ଓ ଲହୁଣୀ ଖୁବ୍ ଅଧିକ ପରିମାଣରେ ମିଳେ। ତେବେ ପାଲିତାନାର ଏକ ପ୍ରସିଦ୍ଧ ଖାଦ୍ୟ ରହିଛି, ତାହା ହେଉଛି ଭେଲ, ଯାହା ପୁରା ଶାକାହାରୀ ଓ ସ୍ୱାଦିଷ୍ଟ। ପର୍ଯ୍ୟଟକମାନେ ବୁଲିବାକୁ ଗଲେ ସେଠାରେ ଭେଲ ନିହାତି ଖାଆନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 6 ଓଡ଼ିଆ। ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।